কিন্তু ପ୍ରଭୁ ପ୍ରଥମରେ ଯେତେବେଳେ ସେ ଗ୍ରାମରେ ଗଲେ সেই ସମୟରେ ଲୋକମାନେ ବହୁତ ଦୁଃଖରେ ଥିଲେ, ଲୋକମାନେ ବହୁତ କଷ୍ଟରେ ଥିଲେ, ଲୋକମାନେ ବହୁତ ରୋଗରେ ପରିପୂର୍ଣ୍ଣ ହୋଇଥିଲେ, ଲୋକମାନେ ବହୁତ ସମସ୍ୟାରେ ପରିପୂର୍ଣ୍ଣ ହୋଇଯାଇଥିଲେ, ଲୋକମାନେ ବହୁତ ଋଣରେ ପରିପୂର୍ଣ୍ଣ ହୋଇଯାଇଥିଲେ। କିନ୍ତୁ ସେଇ ଲୋକମାନେ ଯେତେବେଳେ ଶୁଣିଲେ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଅଛନ୍ତି ଆଉ ସେମାନେ ଯେତେବେଳେ ପ୍ରଭୁଙ୍କ ଠାରେ ଗଲେ, ବାଇବେଲ ଲେଖାଯାଏ ସେମାନଙ୍କର ଦୁଃଖ ଆନନ୍ଦରେ ପରିପୂର୍ଣ୍ଣ ହୋଇଗଲା ଯୀଶୁଙ୍କ ନାମରେ। ସେମାନଙ୍କର ଦୁଃଖ ଆନନ୍ଦରେ ବଦଳିଗଲା। ସେଥିପାଇଁ ଯୀଶୁ ଯେତେବେଳେ ପୁନର୍ବାର ତାଙ୍କରି ଗ୍ରାମରେ ଯେତେବେଳେ ଯୀଶୁ ଆସିଲେ, ସେମାନେ ଦୁଃଖର ସହିତ ନାହିଁ, ସେମାନେ ଆନନ୍ଦର ସହିତ ଯୀଶୁଙ୍କୁ ସ୍ୱାଗତ କଲେ। ହାଲେଲୁୟା। ଆନନ୍ଦର ସହିତ ଯୀଶୁଙ୍କୁ ସ୍ୱାଗତ କଲେ, ସେମାନେ ଆନନ୍ଦର ସହିତ ଈଶ୍ୱରଙ୍କୁ ସ୍ୱାଗତ କଲେ। କାହିଁକି? କାରଣ ସେମାନଙ୍କର ଦୁଃଖ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଇଥିଲା ଯୀଶୁଙ୍କ ନାମରେ। ଆଜି ଯଦି ଆପଣ ଦୁଃଖରେ ଆସିଅଛନ୍ତି, ଆଜି ଯଦି ଆପଣ ଭାଙ୍ଗି ପଡି ଯାଇଅଛନ୍ତି, ଆଜି ଯଦି ଆପଣ ନିରାଶର ସହିତ ଆସିଛନ୍ତି, ଆଜି ଯଦି